नमस्कार जय जगन्नाथ। आज से जगन्नाथ को लेकिन ଏବେ ରାଜନୀତି ଚାଲିଛି। ତ ରାଜନୀତି କ'ଣ ବର୍ତ୍ତମାନ ଦେଖିବା ଗାଁ ଗାଁରେ ଅର୍ପଣ ରଥ ବୁଲୁଛି। ଅର୍ପଣ ରଥ ବୁଲିବାର କାରଣଟା ଏଇଆ ଯେ ଆମେ ଜଗନ୍ନାଥଙ୍କର ପରିକଳ୍ପର ବର୍ତ୍ତମାନ ପ୍ରଚାର ପ୍ରସାର କରାଯାଉଛି। ତ ଏଇ ପ୍ରଚାର ପ୍ରସାରରେ ଯଦି ରଥ ଗାଁ ଗାଁ ବୁଲି ରଥ ଗୁଆ ଚାଉଳ ନଡ଼ିଆ ବର୍ତ୍ତମାନ ଆଦାୟ କରାଯାଉଛି, ତ ସେଥିରେ ଜଗନ୍ନାଥଙ୍କର ଫଟୋ ତ କାହିଁ ମୁଁ ଦେଖିବାକୁ ପାଉନି। ସେଥିରେ ମୋତେ ଲାଗୁଛି ଜଗନ୍ନାଥଙ୍କର ତ ପ୍ରଚାର ପ୍ରସାର ହେଉନି, ଏଥିରେ ନବୀନ ସରକାର ଆଉ ପାଣ୍ଡିଆନଙ୍କର ପ୍ରଚାର ପ୍ରସାରଟା ବହୁତ ଅଧିକା ଜୋରରେ ଚାଲିଛି। ତ ଆମ ଓଡ଼ିଶାର ଲୋକମାନଙ୍କୁ ସମସ୍ତେ ଭାବୁଛନ୍ତି କ'ଣ ନା ଆମେ ବହୁତ ବୋକା। ତେଣୁକରି ଆମ ଜଗନ୍ନାଥଙ୍କ ରଥ ବୁଲିବା ଜାଗାରେ ବର୍ତ୍ତମାନ କ'ଣଟା ନା ପାଣ୍ଡିଆନ ଆଉ ନବୀନ ସରକାରଙ୍କ ବର୍ତ୍ତମାନ ହେଉଛି ଫଟୋ ବୁଲୁଛି ଗାଡ଼ିରେ। ମୋତେ ଲାଗୁଛି ଜଗନ୍ନାଥଙ୍କର ତ ପ୍ରଚାର ପ୍ରସାର ହେଉନି, ଏଥିରେ ନବୀନ ସରକାର ଆଉ ବିଜେଡ଼ି ସରକାରର ବର୍ତ୍ତମାନ ପ୍ରଚାର ପ୍ରସାରଟା ବହୁତ ଜୋରରେ ଚାଲିଛି। ତ ବର୍ତ୍ତମାନ ତା ଭିତରେ ବି ବହୁତ ବଡ଼ ଘୋଟାଲା ଚାଲିଛି ଯେ ଗାଁ ଗାଁକୁ ବର୍ତ୍ତମାନ 5 ଲକ୍ଷ ଟଙ୍କା ସରକାର ତରଫରୁ ଆସିଲା, କିନ୍ତୁ ତାକୁ ପ୍ରଚାର ପ୍ରସାର କରାଉଛନ୍ତି କିଏ ନା ବିଧାୟକ, ଦଳୀୟ ଲୋକ କର୍ମୀମାନେ ତାକୁ ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି। ତ ମୁଁ ଚାହୁଁଛି ଏ ରାଜନୀତି ନ କରିକି ତ ଯେଉଁଟା ପରିକଳ୍ପ ବର୍ତ୍ତମାନ ହେଇଛି ତାକୁ ପ୍ରଚାର ପ୍ରସାର କରାଯାଉ, କିନ୍ତୁ ଜଗନ୍ନାଥଙ୍କ ଫଟୋ ସେଥିରେ ରଖାଯାଉ। ଏଥିରେ ନା କି କେଉଁ ଦଳର ନେତା ନେତ୍ରୀଙ୍କ ଫଟୋ ରହିବ, ସେଇଟା ଠିକ୍ ନୁହେଁ। ତ ଓଡ଼ିଶାର ଲୋକମାନଙ୍କୁ ବି ଅନୁରୋଧ, ସେମାନେ ବି ଆପଣ ଜାଣନ୍ତୁ ଯେ ଆମେ କେତେ ଓଲା ବୋଲି ସେମାନେ ଆମକୁ ଭାବୁଛନ୍ତି। ଯଦି ପ୍ରଚାର ପ୍ରସାର କରାଯାଉଛି ସମସ୍ତେ ଏହା ପାଇଁ ବର୍ତ୍ତମାନ ବାହାରନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ଯଦି ଅର୍ପଣ ରଥ ବୁଲୁଛି ସତ, କିନ୍ତୁ ଅର୍ପଣ ରଥରେ ଜଗନ୍ନାଥଙ୍କ ଫଟୋ ରହିବ, ସେଥିରେ ନା କି କେଉଁ ଦଳୀୟ କର୍ମୀଙ୍କ ଫଟୋ ରହିବ। ତ ଏତିକି ଲୋକମାନେ ୟା ଦ୍ୱାରା ଟିକେ ଜାଣିପାରିବେ ଯେ ଜିନିଷଟା ଆମର କେଉଁଠି ଭୁଲ ରହୁଛି, ଆମର କେଉଁଠି ଠିକ୍ ରହୁଛି। ତ ଆମେ ବି ଠିକ୍ ନ୍ୟାୟ ବାଛିବା କେତେବେଳେ ନା ଭୋଟିଂ ବେଳେ। ତ ସମସ୍ତଙ୍କୁ ଅନୁରୋଧ, ଯାହା ବର୍ତ୍ତମାନ ରାଜନୀତି ଚାଲିଛି, ରାଜନୀତି ତାଙ୍କୁ ତ କରିବା ପାଇଁ ଆମେ ସୁଯୋଗ ଦେଇଛେ। ତେଣୁକରି ଏଇ ଅର୍ପଣ ରଥ ଯେମିତି ଜଗନ୍ନାଥଙ୍କ ଫଟୋ ତା ଦେହରେ ଲାଗି ସେ ଅର୍ପଣ ରଥ ବୁଲୁ, ସେଇଟା ହିଁ ଠିକ୍ ହେବ।